ମୁଁ ହିନ୍ଦୁ ସେନା ପାରାଦୀପ ପ୍ରେସିଡେଣ୍ଟ ଅଛି, ସଭାପତି ଅଛି। ଏବେ ଆଜି ବିଶୁ ସୂତ୍ରରୁ ଖବର ପାଇଲି 15 ନମ୍ବର ନିକଟରେ ଆମ ଭୁତୁଣୀ ପାଖରେ ଗୋ ମାଂସ ଗାଡ଼ି ଚାଲାଣ ହୋଇକି ଯାଉଥିଲା। ସେଥିରୁ ଖବର ପାଇଲି ଯେତେ ଆମ ପିଲାମାନେ ଯାଇକି ଅଟୋ ରଖିଲୁ, ପୋଲିସ ଥାନାକୁ ଫୋନ୍ କଲୁ, ଥାନା ଭାଇମାନେ ଯାଇକି ସେ ଗାଡ଼ିକି ଆଣିକି ରଖିଲେ। ପ୍ରତିଦିନ ଏମିତି ଗୋ ଚାଲାଣ ହେଉଛି, ଆଉ କେତେ ଦିନ ଏମିତି ଚାଲାଣ ହେବ? ହିନ୍ଦୁମାନେ କ'ଣ ଏମିତି ଅସୁବିଧା ରହିବେ? ପାରାଦୀପ ପ୍ରତିଦିନ ଗୋ ହତ୍ୟା ହେଉଛି, ଗାଈ ବି ଚାଲାଣ ହେଉଛି, ମାଂସ ଗାଡ଼ି ଧରା ହେଉଛି। ବର୍ତ୍ତମାନ ଆମର ପୋର୍ଟ ପାଖରେ ଧରିଥିଲା, ଆମ ପିଲା ଧରିଥିଲେ। ଗୋ ଚମଡ଼ା ଅଛି, ଛେଳି ଚମଡ଼ା ଅଛି, ମାଂସ ବି ଅଛି, ଆମେ ଦେଖିବାକୁ ପାଇଲୁ। ଗୋ ମାଂସ ଅଛି, ଗ୍ୟାସ୍ ହେଉଛି, ଗୋ ମାଂସ ଭଳିଆ ଗ୍ୟାସ୍ ହେଉଛି, ଚମଡ଼ା ବି ବାହାରିଲା। ଷଣ୍ଢ ଗାଡ଼ି ଆଉଥିଲା, କୁଜଙ୍ଗାରୁ ଆସିଥିଲା, କୁଜଙ୍ଗାରୁ ଆଉଥିଲା, ପାରାଦୀପକି ଆଉଥିଲା। ଆମେ ଭୁତୁଣୀ ନିକଟରେ ଆମେ ଧରିଲୁ ଷଣ୍ଢ। ବିଶ୍ୱର ଖବର ପାଇଲୁ, ଗାଡ଼ି ଡାଲା ଅଟୋରେ ଯାଉଥିଲା ବୋଲି ଆମେ ଖବର ପାଇକି ଯାଇ ପହଞ୍ଚିକି ଆମେ ସେଠି ଜବତ କଲୁ। ଡ୍ରାଇଭର ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ଦାବି କରୁଛୁ ଏଥିପାଇଁ ଗୋ ଚାଲାଣ କେମିତି ବନ୍ଦ ହେବ, ପାରାଦୀପରୁ ତଦନ୍ତ କେମିତି ସୁରୁଖୁରୁରେ ହେବ, ସେଇ ପାଇଁ ଦାବି ଆମେ ରଖିଛୁ।